ମହିଳାର କେଉଁ ଅଙ୍ଗକୁ କାମୁଡ଼ିଲେ ମଜା ଆସିଥାଏ? ପୁଣି ଥରେ, ମହିଳାର କେଉଁ ଅଙ୍ଗକୁ କାମୁଡ଼ିଲେ ମଜା ଆସିଥାଏ? ଉତ୍ତର ଦୁଧଭୁଣ୍ଡିକୁ କାମୁଡ଼ିଲେ ମଜା ଆସିଥାଏ। କେଉଁ ଝିଅର ତଳଭାଗକୁ ଚାଟିଲେ ମଜା ଆସିଥାଏ? ପୁଣି ଥରେ, କେଉଁ ଝିଅର ତଳଭାଗକୁ ଚାଟିଲେ ମଜା ଆସିଥାଏ? ଉତ୍ତର କୁଆରୀ ଝିଅର ଚାଟିଲେ ମଜା ଆସିଥାଏ। ବାହାଘର ପରେ ମହିଳାର ପଛଭାଗ ଚଉଡ଼ା କାହିଁକି ହୋଇଯାଏ? ବାହାଘର ପରେ ମହିଳାର ପଛଭାଗ ଚଉଡ଼ା କାହିଁକି ହୋଇଯାଏ? ଉତ୍ତର ସବୁଦିନ ପେଲା ଖାଇବା କାରଣରୁ ହୋଇଯାଏ। ଝିଅମାନଙ୍କର ଦେହକୁ ମାଲିସ କରିବା ଦ୍ୱାରା କଣ ହୋଇଥାଏ? ପୁଣି ଥରେ, ଝିଅମାନଙ୍କର ଦେହକୁ ମାଲିସ କରିବା ଦ୍ୱାରା କଣ ହୋଇଥାଏ? ଉତ୍ତର ସମ୍ଭୋଗ କରିବା ପାଇଁ ଇଚ୍ଛା ଲାଗିଥାଏ। ମହିଳା କେଉଁ ସମୟରେ ତାର ଗୁମ୍ଫା ଦେଖାଇବାକୁ ଆଦୌ ଲାଜ କରିନଥାଏ? ମହିଳା କେଉଁ ସମୟରେ ତାର ଗୁମ୍ଫା ଦେଖାଇବାକୁ ଆଦୌ ଲାଜ କରିନଥାଏ? ଉତ୍ତର ମହିଳା ଉତ୍ତେଜିତ ହେଲା ପରେ ଲାଜ କରିନଥାଏ। କେଉଁ ଝିଅମାନେ ବହୁତ ପୁରୁଷ ସହିତ ପେଲାପେଲି କରାଇଥାନ୍ତି? ପୁଣି ଥରେ, କେଉଁ ଝିଅମାନେ ବହୁତ ପୁରୁଷ ସହିତ ପେଲାପେଲି କରାଇଥାନ୍ତି? ଉତ୍ତର ଚରିତ୍ରହୀନ ଝିଅମାନେ କରାଇଥାନ୍ତି। ମହିଳା କେଉଁ ପୁରୁଷଠାରୁ ପେଲା ଖାଇବାକୁ ଅଧିକ ପସନ୍ଦ କରିଥାଏ? ମହିଳା କେଉଁ ପୁରୁଷଠାରୁ ପେଲା ଖାଇବାକୁ ଅଧିକ ପସନ୍ଦ କରିଥାଏ? ଉତ୍ତର ଚଉଡ଼ା ଛାତି ଥିବା ପୁରୁଷଠାରୁ ପସନ୍ଦ କରିଥାଏ। ଚରିତ୍ରହୀନ ଝିଅକୁ କିପରି କରିବା ଦରକାର? ପୁଣି ଥରେ, ଚରିତ୍ରହୀନ ଝିଅକୁ କିପରି କରିବା ଦରକାର? ଉତ୍ତର ପଛାଳୁ କରିବା ଦରକାର। ମହିଳା ପେଲା ଖାଇସାରିବା ପରେ ପୁରୁଷକୁ କୁଣ୍ଡେଇ କାହିଁକି ଧରିଥାଏ? ପୁଣି ଥରେ, ମହିଳା ପେଲା ଖାଇସାରିବା ପରେ ପୁରୁଷକୁ କୁଣ୍ଡେଇ କାହିଁକି ଧରିଥାଏ? ଉତ୍ତର ଖୁସି ହେବା କାରଣରୁ ଧରିଥାଏ। ମହିଳାର କେଉଁ ଅଙ୍ଗକୁ ଚୁଷିବାକୁ ଅଧିକ ମଜା ଲାଗିଥାଏ? ମହିଳାର କେଉଁ ଅଙ୍ଗକୁ ଚୁଷିବାକୁ ଅଧିକ ମଜା ଲାଗିଥାଏ? ଉତ୍ତର ଦୁଧକୁ ଚୁଷିବାକୁ ଅଧିକ ମଜା ଲାଗିଥାଏ।